ଆମ ସମାଜରେ ଗୋଟିଏ ବଡ଼ ବୌଦ୍ଧିକ ସମସ୍ୟା ଏବେ ଦେଖାଦେଇଛି। ମାର୍କ କରିଛନ୍ତି, ଦେଖିଥିବେ ଯେ ସମାଜରେ ଅନେକ ପ୍ରକୃତରେ ଜ୍ଞାନୀ, ଗୁଣୀ, ବିଦ୍ୱାନ ଲୋକ ଅଛନ୍ତି। ଯଦି ତାଙ୍କୁ କୌଣସି ବିଷୟରେ ପଚାରିବେ ଯେ କେଉଁଟା ସତ, କେଉଁଟା ଠିକ୍, ତ ସେମାନେ ଉତ୍ତର ଦିଅନ୍ତି, "ମୁଁ ଭାବୁଛି ଏଇଟା ସତ ହେଇଥାଇପାରେ।" କିନ୍ତୁ ଅନେକ ମୂର୍ଖ ଅଛନ୍ତି, ଅଜ୍ଞାନୀ ଅଛନ୍ତି, ଅପାଠୁଆ ଅଛନ୍ତି, ଅଳ୍ପ ବୁଦ୍ଧିଆ ଲୋକ ଅଛନ୍ତି। ସେମାନଙ୍କୁ ଯଦି ଯାଇ ପଚାରିବେ, ସେମାନେ କହିବେ, "ମୁଁ କହୁଛି ପରା ଏଇଟା ଠିକ୍।" ସେମାନେ ଏତେ ଦୃଢ଼। ଆଉ ଏଇ ଜିନିଷ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ମଧ୍ୟ ଦେଖାଦେଇଛି। ଅନେକ ଲୋକ ଅଛନ୍ତି ଯେଉଁମାନେ କି ଅନ୍ୟର ମତାମତକୁ ଠିକ୍ ଭାବରେ ବୁଝିପାରନ୍ତିନି ଏବଂ ସହିପାରନ୍ତିନି। ତେଣୁ ସେମାନେ କ'ଣ କରନ୍ତି? ନିଜ ମତାମତକୁ ଠିକ୍ ଭାବିକିରି ଅନ୍ୟକୁ ଗାଳି ଦିଅନ୍ତି। ଏଇଟା କେତେ ଦୂର ଠିକ୍?